ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ ଅଛି? ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଲାଠୁ ପୁଟିନ୍ଙ୍କ କଥା ଓ କାରନାମା ସବୁଦିନ ଚର୍ଚ୍ଚାରେ ରହିଛି ନା? ଏଥର କିନ୍ତୁ ଏ ଚର୍ଚ୍ଚା ଯୁଦ୍ଧ ବାବଦରେ ନୁହେଁ, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ପୁଟିନ୍ ଏବେ ଚର୍ଚ୍ଚାରେ। ଗୋଟିଏ ପଟେ ଘମାଘୋଟ ଯୁଦ୍ଧ, ଅନ୍ୟପଟେ ଘଡ଼ିକିଏ ଘୋଡ଼ା ଛୁଟୁଛି। ଏ ଭିତରେ କିନ୍ତୁ ଚର୍ଚ୍ଚା ଏଇଆ ଯେ 70 ବର୍ଷ ବୟସରେ ବାପା ହେବେ ପୁଟିନ୍। 38 ବର୍ଷୀୟ ସିକ୍ରେଟ୍ ଗର୍ଲଫ୍ରେଣ୍ଡ ଏଲିନା କାବେବା ପୁଣି ଥରେ ଗର୍ଭଧାରଣ କରିଛନ୍ତି। ଏ ଖବର ଏବେ ଚାରିଆଡ଼େ ଧୂଆଁ ଭଳି ଖେଳିଯାଇଛି। ଏହି ବର୍ଷ ଅକ୍ଟୋବରରେ ପୁଟିନ୍ଙ୍କୁ 70 ଛୁଇଁବ। ପୂର୍ବତନ ଅଲମ୍ପିକ୍ ଜିମ୍ନାଷ୍ଟିକ୍ ଅଲିନାଭ୍ଠାରୁ ପୁଟିନ୍ଙ୍କର 2 ସନ୍ତାନ ମଧ୍ୟ ରହିଛନ୍ତି। କୁହାଯାଉଛି ଦେଶରେ ଏଭଳି ଏକ ସ୍ଥିତିରେ ଗୁଡ୍ ନ୍ୟୁଜ୍ ପାଇବା ପରେ ଖୁସି କମ୍ ଓ ଚିନ୍ତିତ ବେଶୀ ଅଛନ୍ତି ପୁଟିନ୍। ଖବରର ସତ୍ୟତା ନେଇ ଯଦିଓ ପୁଟିନ୍ ଏବେ ଯାଏଁ ମୁହଁ ଖୋଲିନାହାନ୍ତି, କିନ୍ତୁ ଏ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇସାରିଛି। ଏଲିନା ବର୍ଷ 2015 ପ୍ରଥମ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଦ୍ୱିତୀୟ ସନ୍ତାନ 2019 ହୋଇଥିଲା। ରାଜନୀତିଜ୍ଞ, ମିଡିଆ ମ୍ୟାନେଜର ଓ ଜଣେ ଆଥଲେଟ୍ ହିସାବରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଏଲିନା। ଦେଶ ପାଇଁ 2 ଅଲମ୍ପିକ୍ ମେଡ଼ଲ, 14 ୱାର୍ଲଡ ଚମ୍ପିଅନସିପ୍, 21 ୟୁରୋପିଆନ୍ ଚମ୍ପିଅନସିପ୍ ମଧ୍ୟ ହାସଲ କରିଛନ୍ତି ସେ। ଯଦିଓ ସର୍ବଜନୀନ ଜାଗାରେ ଏଲିନାଙ୍କୁ ଖୁବ୍ କମ୍ ଦେଖିବାକୁ ମିଳେ, 2021 ଏଲିନା ମସ୍କୋର ଡିଭାଇନ୍ ଗ୍ରେସ୍ ରିଦିମ୍ ଜିମ୍ନାଷ୍ଟିକ୍ ଟୁର୍ଣ୍ଣାମେଣ୍ଟରେ ନୃତ୍ୟରତ ନଜର ଆସିଥିଲେ। ବିବାହର 30 ବର୍ଷ ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ନିଜ ଭାବମୂର୍ତ୍ତିକୁ ଠିକ୍ ରଖିବା ପାଇଁ ପୁଟିନ୍ ଯଦିଓ ନିଜ ସମ୍ପର୍କକୁ ନେଇ ସବୁବେଳେ ନୀରବ ଓ ନିରୁତ୍ତର ରହିଛନ୍ତି, କିନ୍ତୁ ଅଲିନାଙ୍କ ସହ ତାଙ୍କ ସମ୍ପର୍କ ଓ ଘନିଷ୍ଠତା ପୁରା ଦେଶ ଜାଣିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।